କେତେ ବର୍ଷ ହେଲା ଆପଣ ମାନେ ବିଜନେସ୍ ଏଇ ବିଜନେସ୍ କରୁଛନ୍ତି? 35 ବର୍ଷ ହେଲାଣି। ଆଉ ମାନେ ସେତେବେଳେ କେତେ ଟଙ୍କାରେ କିଣୁଥିଲେ? 5 ଟଙ୍କା ଛେନା କିଲୋ କିଣା ହଉଥିଲା, ମାନେ ପୁରା ର ଛେନା, ଯୋଉ କ୍ଷୀରରୁ ଯୋଉ ଛେନା ହଉଛି। 5 ଟଙ୍କାରୁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆଜିକି କେତେ ବର୍ଷ ହେଇଗଲା? 35 ବର୍ଷ ହେଇଗଲା। ଆଚ୍ଛା, ଆଉ କ'ଣ ମାନେ କେମିତି ଲାଭ ସେତେବେଳେ କେତେ ଟଙ୍କା ହଉଥିଲା ବର୍ତ୍ତମାନ? ମାନେ ଦିନକୁ? ଆଚ୍ଛା, ସେତେ 50 ଟଙ୍କାରେ କ'ଣ ଆପଣ ଫ୍ୟାମିଲି ସେତେବେଳେ ଚଳି ଯାଉଥିଲା ସେଥିରେ? ଆଚ୍ଛା, କିନ୍ତୁ ମାନେ ଲାଇଫ ସଂଘର୍ଷର ଯାଇଛି ଆଉ, ଲାଇଫ ଏବେ ବି ସଂଘର୍ଷରେ ଚାଲିଛି। କିନ୍ତୁ ଏହାର ମେନ୍ କାରଣ କ'ଣ? ମାନେ ମାର୍କେଟିଂ, ମାର୍କେଟରେ ଠିକ ରେଟ୍ରେ ଆପଣ ନେଇକି ଦେଇପାରୁନାହାନ୍ତି, ସେଇଟା ଗୋଟେ କାରଣ ହେଇଥିବ। ଏଇଆ ତ ନେଉନାହାନ୍ତି, କିନ୍ତୁ ଜିନିଷ ଭଲ, ପରିଶ୍ରମ ବି ହେଉଛି, କିନ୍ତୁ ମାର୍କେଟିଂ ହେଇପାରୁ ନାହିଁ। ଏବେ କିଲୋ ପିଛା କେତେ ଟଙ୍କା ନେଉଛନ୍ତି? କିଣା ଚାଲିଛି, ମାନେ ଆପଣ ଏଠି ଯୋଉ ନେଉଛନ୍ତି 100 ଟଙ୍କା ଲେଖା କିଣି ନେଉଛନ୍ତି। ପୁରା ଛେନା ଟିକେ ଦେଖେଇଲେ, ପୁରା 1 ନମ୍ବର, ପୁରା ପୁରା କ୍ଷୀର ଛେନାରୁ ଆଉ। ପତ୍ରଟା କୋଉଠି ପାଇଁ ଦିଆଯାଏ? ଆଉ ପୁରା ଠିକ ସେ ରହିବ ଆଉ, ଯେମିତି ପୁରା ଅରିଜିନାଲ ଯେଉଁଭଳିଆ ରହିବ ଆଉ।